ଅଶାନ୍ତ ଦୀଘା ସମୁଦ୍ର ଭାସିଗଲେ ଦୁଇ ପର୍ଯ୍ୟଟକ। ସ୍ଥାନୀୟ ପୁଲିସ ସହାୟତାରେ ଜଣକୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ପ୍ରାୟ ଏକ ଘଣ୍ଟା ହେବ ଜଣେ ପର୍ଯ୍ୟଟକଙ୍କୁ ଚାଲିଛି ଉଦ୍ଧାର କାର୍ଯ୍ୟ। ଅଶାନ୍ତ ସମୁଦ୍ରରେ ଗାଧୋଇବା ବେଳେ ଭାସି ଯାଇଥିବା ସୂଚନା। ପର୍ଯ୍ୟଟକଙ୍କ ପରିଚୟ ମିଳିପାରି ନାହିଁ। ଏବଂ ଏବେ ଆସୁଛି ଏକ ଚିନ୍ତାକର ଖବର। ଏ ଦୀଘା ସମୁଦ୍ର ଅଶାନ୍ତ ଥିବାରୁ ଭାସିଗଲେ ପର୍ଯ୍ୟଟକ। ସ୍ଥାନୀୟ ପୋଲିସ ସହାୟତାରେ ଜଣକୁ ଉଦ୍ଧାର କାମ ଚାଲୁ ରହିଛି ଏବଂ ଜଣକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାୟ ଏକ ଘଣ୍ଟା ହେବ ଜଣେ ପର୍ଯ୍ୟଟକଙ୍କୁ ଚାଲିଛି ଉଦ୍ଧାର କାର୍ଯ୍ୟ। ଅଶାନ୍ତ ସମୁଦ୍ରରେ ଗାଧୋଇବା ହେବା କାଳ। ଅଶାନ୍ତ ସମୁଦ୍ରରେ ଗାଧୋଇଥିବା ବେଳେ ଭାସି ଯାଇଥିବା ପର୍ଯ୍ୟଟକଙ୍କ ସୂଚନା।